ସରକାରଙ୍କର ବଡ଼ ଘୋଷଣା, ବନ୍ଦ ହେବାକୁ ଯାଉଛି ଆଧାରର 7ଟି କାର୍ଡ଼। ଆଧାର କାର୍ଡ଼ ଦେଶରେ ମୁଖ୍ୟତଃ ଡକୁମେଣ୍ଟ ହିସାବରେ ପରିଗଣିତ ହେଉଛି। ସବୁ କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ବ୍ୟାଙ୍କଠୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆଧାର ଲିଙ୍କ ରହିଛି। କିନ୍ତୁ ଥରେ ଭାବନ୍ତୁ, ଏହି ଡକୁମେଣ୍ଟ ବ୍ୟବହାର ବନ୍ଦ ହୋଇଗଲେ କ'ଣ ହେବ? ଅନେକ ସ୍ଥିତିରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଭଳି ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ ଆଧାର ସହିତ ପାନ୍ କାର୍ଡ଼ ବନ୍ଦ ହୋଇଯାଇଛି ବୋଲି କୁହାଯାଉଛି। ଦିନକୁ ଦିନ ସୋସିଆଲ ମିଡ଼ିଆରେ ଏଭଳି ମିଥ୍ୟା ଖବର ଭାଇରାଲ ହେଉଛି। ଏମିତିକି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏକଥା ସମ୍ପୂର୍ଣ୍ଣ ଉପରେ ମିଥ୍ୟା ଖବର।